सबु सुई सुई दैछन्ते से सिम्पाथी हो छ के न न से कोइ रहछ कि मिसि गछ छ नै नै अलगा अलगा छन्ते अब तो हम से होटले त देखले न त हं होटले से न त देखले लग लगता Hey! Care party girl. ये खेल जो बढ़िया ହେଇଛନ୍ତି ଲଢ଼େଇ ହେଇଛନ୍ତି
ମାଲି ବସିବ ଜଲ୍ଦି ବସିବ ଲାଗିଯାଉ କି ଜରି ଥିଲେ ମୁଁ ଭିଡ଼ିଓ କରିଥାନ୍ତି ଖୁସିରେ ଜରି ମରି କରି ନା ରେ ତିନି ମିନିଟ ଦାରାଣି ଫାଟି ଯାଉଛି ପାଣି ବସିଲେ ଫଟୋ ଉଠା ଛାଡ଼ିବ ପଳା ତୁ ପଳା ସବୁ ମୋବାଇଲ ଖରାପ ହେଇଯିବ ଭିଡ଼ିଓ କର ଯଥାଶୀଘ୍ର ପଳା ହଉ ଆସ ଅଲଗା ହରିଣ କି ସେଟା